ମହାମାରୀ ସମୟରେ ମହାନତା, ଭୋକିଲା ଲୋକଙ୍କୁ ଯୁବକମାନଙ୍କ ଖାଦ୍ୟ ବଣ୍ଟନ ଉଦ୍ୟମକୁ ବିଭିନ୍ନ ମହଲରେ ମିଳୁଛି ପ୍ରଶଂସା। କରୋନା ସଂକ୍ରମଣକୁ ରୋକିବା ପାଇଁ ଜାରି ରହିଛି ଲକଡାଉନ୍ ଓ ସଟ୍ଡାଉନ୍ ପ୍ରକ୍ରିୟା, ପ୍ରଭାବରେ ବନ୍ଦ ରହୁଛି ବିଭିନ୍ନ ଦୋକାନ ବଜାର। ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରାଜଧାନୀର ବିଭିନ୍ନ ହସ୍ପିଟାଲମାନଙ୍କୁ ଆସୁଥିବା ରୋଗୀଙ୍କ ସମ୍ପର୍କୀୟ। ଏଭଳି ପରିସ୍ଥିତିରେ ଖାଦ୍ୟ ପାଇଁ ହଇରାଣ ହେଉଥିବା ରୋଗୀଙ୍କ ସମ୍ପର୍କୀୟମାନଙ୍କୁ ସହାୟତାର ହାତ ବଢ଼ାଉଛନ୍ତି ରାଜଧାନୀ ଗଙ୍ଗାନଗରର କିଛି ଜଣ ଯୁବକ। କରୋନାର ପ୍ରଥମ ଲହରରୁ ଯୁବକମାନଙ୍କର ଏହି ପ୍ରୟାସ ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ମଧ୍ୟ ଏହା ଜାରି ରହିଛି। ଆମେ ଏଇଟାକୁ ଏଇ ପ୍ରୋଗ୍ରାମଟିକୁ ଆମେ COVID-19 ମାନେ 2019ରୁ ଷ୍ଟାର୍ଟ କରିସାରିଲୁଣି, ବର୍ତ୍ତମାନ ପର୍ଯ୍ୟାୟପର୍ଯ୍ୟନ୍ତ ଏଇଟା ଚାଲିଛି। ସ୍ଥାନୀୟ ଲୋକ ବାସିନ୍ଦାରେ ଆଉ ଆମର ଜଣେ ସୁମନ୍ତ ଭାଇ ଆଡ଼ଭୋକେଟ୍ ତାଙ୍କ ଦରିଆରେ ବି ଚାଲିଛି ବର୍ତ୍ତମାନ। କିଛି କିଛି ବୟସ୍କ ଲୋକ ବି ମୋତେ ସାହାଯ୍ୟ କରୁଛନ୍ତି ଏଇ କାମରେ। ଏମିତିକି ଯେ ଏଇଠି ଗରିବ ଲୋକ ହିଁ ଖାଆନ୍ତି ତାହା ନୁହେଁ, ଯେଉଁ ଲୋକ ଖାଇପାରେନି, ଯେଉଁ ଲୋକ କାମରେ ଆସିଥାଏ, ଯେମିତିକି ହସ୍ପିଟାଲରେ ଯେଉଁମାନେ ପେସେଣ୍ଟ ଆଟେଣ୍ଡର ସେମାନେ ଖାଇବା ପାଇଁ ଯେଉଁ ଅତବ୍ୟସ୍ତ ହୁଅନ୍ତି, ସେହି ସମୟରେ ସେମାନଙ୍କୁ ମଧ୍ୟ ଏଇ ଖୁସିରେ ସେମାନେ ଖାଆନ୍ତି। ବର୍ତ୍ତମାନ ଦୈନିକ ପ୍ରାୟ 400-500 ରୋଗୀ ସମ୍ପର୍କୀୟ ଓ ରାସ୍ତାକଡ଼ରେ ବସୁଥିବା ରୋଗୀଙ୍କୁ ଏହି ଯୁବକମାନେ ରନ୍ଧା ଖାଦ୍ୟ ଯୋଗାଉଛନ୍ତି। ରାଜ୍ୟରେ ଲକଡାଉନ୍ ଥିବା ପର୍ଯ୍ୟନ୍ତ ଏପରି ପ୍ରୟାସ ଜାରି ରହିଥିବା ବୋଲି କହିଛନ୍ତି ଯୁବକମାନେ। ଯୁବକମାନଙ୍କର ଏହି ପ୍ରୟାସକୁ ସାଧୁବାଦ ଜଣାଇଛନ୍ତି ହସ୍ପିଟାଲକୁ ଆସୁଥିବା ରୋଗୀଙ୍କ ସମ୍ପର୍କୀୟ। କେବଳ ରୋଗୀଙ୍କ ସମ୍ପର୍କୀୟ ନୁହେଁ, ହସ୍ପିଟାଲରେ କାର୍ଯ୍ୟ କରୁଥିବା ଅନେକ କର୍ମଚାରୀ ମଧ୍ୟ ଗଙ୍ଗାନଗର ଯୁବକମାନଙ୍କ ଦ୍ୱାରା କରାଯାଉଥିବା ଏହି ପ୍ରୟାସ ଦ୍ୱାରା ଉପକୃତ ହେଉଥିବା କହିଛନ୍ତି। ଏ ପ୍ରୟାସଟା ଭଲ ଚାଲିଛି, ତ ଇଏ ତ ସବୁଦିନ ଆଣି ଦେଉଛନ୍ତି, ପ୍ରତିଦିନ ଆଣି ଦେଉଛନ୍ତି ଖାଦ୍ୟ, ଆଉ ଇଏ ତ ବର୍ତ୍ତମାନ ସମୟରେ କିଛି ମିଳୁନି। ସେହି ହିସାବରେ ଏମାନେ ଯେଉଁ ସାହାଯ୍ୟ କରୁଛନ୍ତି, ଏ ଅନେକ ଅନେକ ଧନ୍ୟବାଦ। ମୁଁ ଦେଖିବାରେ 200-300 ଡେଲି ଖାଉଛନ୍ତି, ଆଉ ଏଇ ତ ପ୍ରୟାସ ଚାଲିଛି ତାଙ୍କର ଆଉ ଜାରି ରଖିଛନ୍ତି ଆଉ। ମହାମାରୀ ସମୟରେ ରାଜଧାନୀରେ ଏମିତି ଅନେକ ଯୁବକ ସଂଘ ପକ୍ଷରୁ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଜାରି ରହିଛି, ଯାହା ଖୁବ୍ ପ୍ରଶଂସନୀୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ପଣ୍ଡାଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।